ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି 100 ଗ୍ରାମ ଭେଣ୍ଡି ନେଇଛି। ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଚିପ୍ସ ବନେଇକି ଦେଖେଇବି। ଭେଣ୍ଡିକୁ ପ୍ରଥମେ ତାକୁ ମୁଁ ଧୋଇ ନେଇଛି। ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟିନେବା, ବେଶୀ ଛୋଟ କରିବାନି। ଦେଖନ୍ତୁ ଏତିକି ସାଇଜ୍ରେ କାଟିବେ। ଭେଣ୍ଡିକୁ ପ୍ରଥମେ ହିଁ ଧୋଇବେ, କାଟି ସାରିଲା ପରେ ତାକୁ ଜମା ବି ଧୋଇବେନି, ଆଉ ଚିପ୍ସ ଆପଣ ଖରାପ ହୋଇଯିବ। ଏଇଭଳି ଆମେ ସବୁ ଭେଣ୍ଡିଗୁଡ଼ା କରିଦେଲେ ଏଇଠି ଦେଖନ୍ତୁ ଆମର ଭେଣ୍ଡି ଚିପ୍ସ ପ୍ରସ୍ତୁତ ହୋଇଗଲା। ଏ ବହୁତ କ୍ରିସ୍ପି ହୋଇଛି, ଆପଣ ଏହାକୁ ଗରମ ଗରମ ବନେଇକି ହିଁ ଖାଇବେ। ଅଧିକ ସମୟ ରଖିଲେ ସେ ନରମ ହୋଇଯିବ। ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।